ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ହେଲେ ଚାଷୀଙ୍କ ପାଇଁ ବେଶ୍ ଉପକୂଳ ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ମୁଖ୍ୟତଃ ଭାବରେ ଯେଉଁ ଆମର ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଆଜି ସକାଳ ସମୟରେ, ତା ପ୍ରଭାବରେ ବର୍ଷା ଆମର କ୍ରମାଗତ ଭାବେ ଲାଗି ରହିଛି। ପାଖାପାଖି 24 ଘଣ୍ଟା ମଧ୍ୟରେ 27.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ ପାଖାପାଖି 205% ଅଧିକ ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଦେବଗଡ଼ରେ ସର୍ବାଧିକ 106.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 7 ମିଲିମିଟର ତୁଳନାରେ 1419% ଦେବଗଡ଼ରେ ଅଧିକ ବର୍ଷା ରେକର୍ଡ ହୋଇଛି। ସେହିପରି ଆମର ଝାରସୁଗୁଡ଼ା ମଧ୍ୟ 1000 ରୁ ଅଧିକ ପ୍ରତିଶତ ବର୍ଷା ହେଇଛି ଏବଂ ସମ୍ବଲପୁରରେ ମଧ୍ୟ 975% ଅଧିକ ବର୍ଷା ରେକର୍ଡ କରାଯାଇଛି। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ ଏବଂ ଲଘୁଚାପ କ୍ଷେତ୍ର ମୁଖ୍ୟତଃ ଭାବରେ ପ୍ରଭାବ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାକୁ ଆମର ପାଖାପାଖି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତାର ପ୍ରଭାବ 27 ତାରିଖ ଠାରୁ ଧୀରେ ଧୀରେ କମିବ, ଯୋଉଟାକି ଆଭ୍ୟନ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯୋଉଟାକି ଆମର 28 ତାରିଖ ଠାରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି ଏବଂ ଖାସ କରିକି ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ହୋଇଛି, ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 27 ତାରିଖ ସକାଳ ପର୍ଯ୍ୟନ୍ତ ବାରଣ କରାଯାଇଛି। ତାହାର ପ୍ରଭାବ 27 ତାରିଖରେ ଧୀରେ ଧୀରେ କମିବ। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, Gitanjali news.